ମନୋରଞ୍ଜନ ଦେଓ, ଗ୍ରାମ ସୁଆଁଳ। ଦୀର୍ଘ 25 ବର୍ଷ ହେଲାଣି ଆମର ଏ ମନ୍ଦିର ନିର୍ମାଣ ହୋଇଯାଇଛନ୍ତି। 10, 9, 10 ବର୍ଷ ପୂର୍ବରୁ ପ୍ରଭୁ ଶିବଙ୍କ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ ପାଳିତ ହୋଇଆସୁଛି। ଏ ବର୍ଷ କନ୍ୟା ପିତା ସଞ୍ଜୟ କୁମାର ଜେନା ଏବଂ ବରପିତା ଭୀମସେନ ରାଉତ। ମହା ଆଡ଼ମ୍ବରରେ ପାଳନ ହୁଏ। ମୋ ନାଁ ଜୟକେତନ ମିଶ୍ର, ଘର ସୁଆଁଳ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ସ୍ୱପ୍ନେଶ୍ୱର ମନ୍ଦିରର ଶୀତଳଷଷ୍ଠୀ ଶିବ ବିବାହ ମହୋତ୍ସବ ବହୁ ଆଡ଼ମ୍ବର ସହ ପାଳନ କରାଯାଉଛି। ଗ୍ରାମବାସୀଙ୍କର ସବୁ ସହଯୋଗ ସାହାଯ୍ୟ ଅନୁଭୂତିରେ ଏ ଅନୁଷ୍ଠାନ ଚାଲି ରହିଛି। ଆଉ କାର୍ଯ୍ୟକ୍ରମ ଆମର ପୂର୍ବ ଗୋଟେ ସପ୍ତାହ ପୂର୍ବରୁ ଆମର ସମ ନିର୍ଘଣ୍ଟ ନିର୍ବନ୍ଧ କରାଯାଏ ଏବଂ ତାପରେ ଶୀତଳ ଷଷ୍ଠୀ ଦିନ ସକାଳୁ ଯେମିତି ପାରମ୍ପରିକ ରୀତିରେ, ବୈଦିକ ରୀତିରେ ବିବାହ ମହୋତ୍ସବ ପାଳନ କରାଯାଏ ଏବଂ ଉଦଯାପନ କରାଯାଏ। ତରଣୀସେନ ଜେନା, ସ୍ୱପ୍ନେଶ୍ୱର ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଦେବଦମ୍ପତି ମହାପ୍ରଭୁ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଉଛି ଏବଂ ମନ୍ଦିର ପରିବେଶ ଉତ୍ସବମୁଖର ହୋଇଉଠିଛି। ମନ୍ଦିର ପରିବେଶ, ମନ୍ଦିର ପରିସର ବର୍ତ୍ତମାନ ଭକ୍ତିରେ ଏବଂ ଆନନ୍ଦରେ ଏବଂ ସବୁଥିରେ ପରିପୂର୍ଣ୍ଣ ହୋଇଛି ଏବଂ ଭକ୍ତମାନେ ଆସି ମାତା ପାର୍ବତୀ ଏବଂ ପ୍ରଭୁ ଶିବଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଜମେଇଛନ୍ତି ଏବଂ ଭଗବାନଙ୍କ କୃପାରୁ, ମା ଈଶ୍ୱରଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ କାମନା ହେଉ, ମୁଁ ଏହା ଆଶା କରୁଛି।